ଏବଂ ସେହି କ୍ଷେତ୍ରରେ ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି ସେମାନଙ୍କୁ ସଫଳତା ମଧ୍ୟ ମିଳୁଛି ଏବଂ ଏହି ସଫଳତା ହାର ଏଇଥିପାଇଁ ବଢ଼ୁଛି ବା ଯେଉଁମାନେ ଫାଷ୍ଟ ଆଟେମ୍ପ୍ଟରେ ପାଉଛନ୍ତି ସେମାନେ ହାର୍ଡୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କକୁ ଅଧିକ ପ୍ରିଫର କରୁଛନ୍ତି ଏବଂ କିଭଳି ଭାବରେ ନିଜର ପାଠପଢ଼ା ସହିତ କ୍ୟାରିୟର ସହିତ ଓଏସ୍ ବା ଆଇଏଏସ୍ ପାଇଁ ପ୍ରିପାରେସନ କରାଯିବ ସେ ତରିକାଟା ନିହାତି ଜାଣିବା ଦରକାର ଏବଂ ତାହା ହିଁ କାହାକୁ ନା କାହାକୁ ସଫଳତା ଆଣିଦେଇଥାଏ। ଆମ ସହିତ ଅଛନ୍ତି 215 ନମ୍ବର ରାଙ୍କ ହାସଲ କରିଥିବା ସମର୍ଥ ବେହେରା। ସମର୍ଥ, ପ୍ରଥମେ ସ୍ୱାଗତ, ଶୁଭେଚ୍ଛା ମଧ୍ୟ ଆପଣଙ୍କୁ। ଏବଂ ଆପଣ ଯେତେବେଳେ ଦେଇଥିଲେ ଏକ୍ଜାମ୍, ସେ ଟାଇମ୍ରେ କେବେ ଭାବିଥିଲେ ଆପଣ କ୍ରାକ୍ କରିବେ, କ୍ଲିୟର କରିବେ? ସାର୍, ମୁଁ ଏଫ୍ଟି ପ୍ଲସ୍ରେ ଜଏନ୍ କରିବା ଟାଇମ୍ରୁ ହିଁ ସାର୍ ମାନେ ବହୁତ ସପୋର୍ଟ କରିଥିଲେ ଆମକୁ। ସୋ ଗ୍ରାଜୁଆଲି ୱିଦିନ୍ ଦ ପ୍ରୋସେସ୍ ଆମ ଭିତରେ ସେତିକି ଆସିଯାଇଥିଲା ଯେଉଁ ବେଷ୍ଟଟା, ତ ଆମ ଭିତରେ କନଫିଡେନ୍ସ କ୍ରିଏଟ୍ ହେଇଯାଇଥିଲା କି ଆମେ ଏଇ ଏକ୍ଜାମ୍କୁ କ୍ଲିୟର କରିପାରିବୁ। ଏଇଟା ଆପଣଙ୍କର କେତେତମ ଆଟେମ୍ପ୍ଟ ଥିଲା ଏବଂ କେମିତି ପରିଶ୍ରମ କରୁଥିଲେ, କେତେ ସମୟ ଦିନକୁ ପାଠପଢ଼ା କରୁଥିଲେ ଏବଂ ନିଜ ବିଷୟରେ ଟିକେ ଜାଣିବାକୁ ଚାହୁଁ, କ'ଣ କରୁଛନ୍ତି ବର୍ତ୍ତମାନ? ସାର୍, ଏଇଟା ତ ମୋ ସେକେଣ୍ଡ ଆଟେମ୍ପ୍ଟ ଥିଲା ଓପିଏସ୍ସିର। ସେମିତି ପାଠ ପଢ଼ିବାକୁ ଗଲେ ଦିନକୁ ଯଦି କନଷ୍ଟ୍ରକ୍ଟିଭ୍ ପାଠପଢ଼ା ଓଭରଅଲ୍ ଦେଖିବାକୁ ଗଲେ ତ 12 ଘଣ୍ଟା ପାଖାପାଖି ହେଇଯାଏ, ବଟ୍ କନଷ୍ଟ୍ରକ୍ଟିଭ୍ ତା ଭିତରୁ ଯେଉଁଟାକି ଆପଣଙ୍କ ଫ୍ରୁଟଫୁଲ୍ ଷ୍ଟଡି, ସେଇଟା 7-8 ଘଣ୍ଟା ହେଲେ ମୋ ହିସାବରୁ ଇନଫ୍। ମାନେ କେଉଁ ବି ଯଦି ବି କିଏ ପ୍ରିପାରେସନ୍ କରୁଛନ୍ତି, 6-7 ଆୱାର ବି ସେ ଡେଡିକେଟେଡ୍ଲି ପଢ଼ୁଛନ୍ତି, ସେଇଟା ମୋର ଦେନ୍ ଇନଫ୍ ଟୁ କ୍ଲିୟର ଦିସ୍ ଏକ୍ଜାମ୍। ଆପଣ ଏବେ କ'ଣ କରୁଛନ୍ତି ବର୍ତ୍ତମାନ? ସାର୍, ଏବେ ତ ମୁଁ ୟୁପିଏସ୍ସିର ମେନ୍ସ ବି ଦେବି, ତା ପାଇଁ ପ୍ରିପାରେସନ୍ କରୁଛି। ଆଣ୍ଡ ତା ସହିତ ମୁଁ ଓପିଏସ୍ସି ବି ଦେଇଥିଲି, ଯେଉଁଟାକି ମୁଁ ଏବେ ପାଇଯାଇଛି, ଯେଉଁଟାକି 215 ରାଙ୍କ ଅଛି ମୋର। ସାର୍, ଗ୍ରାଜୁଏସନ୍ ମୁଁ ଆକ୍ଚୁଆଲି NDAରେ ଥିଲି, ତାପରେ ସେଠି ମୋ ମେଡ଼ିକାଲ ଡିସ୍ଲୋକେସନ୍ ହେଇଯାଇଥିଲା ମୋ ନୀ, ତ ସେଠି 3 ଇୟର୍ସର ଟ୍ରେନିଂ ପରେ ମୁଁ ଛାଡ଼ିକି ପଳେଇ ଆସିଥିଲି। ଆଣ୍ଡ ଦେନ୍ ଏଇଠୁ ଆସିକି ମୁଁ ଅଗେନ୍ ଡିଷ୍ଟାନ୍ସରୁ ମାନେ ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍ କଲି ଆଣ୍ଡ ଏଫ୍ଟି ପ୍ଲସ୍ରେ ଜଏନ୍ କରିଥିଲି। ଆଫ୍ଟର ମାନେ ସେ ଏଫ୍ଟି ପ୍ଲସ୍ରେ ଜଏନ୍ କରିବା ଟାଇମ୍ରେ ହିଁ ମୁଁ ପ୍ରିପାରେସନ୍ ସେ ଗ୍ରାଜୁଏସନ୍ ପିରିୟଡ଼ରୁ ହିଁ ଷ୍ଟାର୍ଟ କରିଦେଇଥିଲି। ବଟ୍ କୋଭିଡ୍ ଟାଇମ୍ରେ ୟା ପ୍ରିଭିୟସ୍ ଇୟର୍ଟାରେ ମୋର ଯେହେତୁ ଓଡ଼ିଆ ବ୍ୟାକ୍ଗ୍ରାଉଣ୍ଡ ନଥିଲା, ତ ସେଥିପାଇଁ ମୋର କ୍ଲିୟର୍ ହେଇପାରିନଥିଲା, ବଟ୍ ଏଥର ମୁଁ ଟିକେ କନ୍ଫିଡେନ୍ସ ଥିଲି କି ମୋର ହେଇଯିବ। ଓକେ, ନିହାତି ଭାବରେ ନିହାତି ଭାବରେ ଆମେ ସମର୍ଥଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଇଏ ତାଙ୍କର ହେଉଛି ଦ୍ୱିତୀୟ ପ୍ରୟାସ ଏବଂ ଦ୍ୱିତୀୟ ପ୍ରୟାସରେ ସେ ସଫଳତା ହାସଲ କରିଛନ୍ତି। ଆଉ